ଯେ ମୁଁ ମୋତେ ୱିଦାଉଟ୍ ଡିଭୋର୍ସରେ ସେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଆଉ ସେ ଅଛି ଲୋପାମୁଦ୍ରା ନାୟକ ରାସଗୋବିନ୍ଦପୁର ଆଇଏସି ମୟୂରଭଞ୍ଜ। ଛଳନା ପ୍ରତାରଣା ଧୋକା ଅନୁଗୁଳ ଏସ୍ଡିପିଓ ଅଶ୍ୱିନୀ ସାହୁଙ୍କ ପ୍ରେମ ଲୀଳା ଆଉ ଅଶ୍ୱିନୀଙ୍କ ପ୍ରେମରେ ଏବେ ଆଇଏସି ମ୍ୟାଡ଼ାମ। ବାବୁଙ୍କ ଘରେ ସ୍ତ୍ରୀ ପିଲାଛୁଆ ଥିବାବେଳେ ଅଶ୍ୱିନୀ ଦ୍ୱିତୀୟ ବିବାହ କରିଥିବାର ସାଂଘାତିକ ଅଭିଯୋଗ ଆଉ ଅଶ୍ୱିନୀଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ ମମତା ସାହୁ। ନ୍ୟାୟ ପାଇବା ପାଇଁ ଗୃହ ବିଭାଗର ବଡ଼ବଡ଼ିଆ ବାବୁଙ୍କ ନିକଟରେ ଫେରାଦ ହୋଇଛନ୍ତି ମମତା, ହେଲେ କେହି ଦେଇନାହାନ୍ତି ନ୍ୟାୟ। ଉଜୁଡ଼ି ଯିବାକୁ ବସିଛି ସଂସାର, ଭାଙ୍ଗିବାକୁ ବସିଛି ଘର, ହେଲେ ନା ଦୁଃଖ ଶୁଣୁଛନ୍ତି ଗୃହ ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନା ଦୁଃଖ ଶୁଣୁଛନ୍ତି ପୋଲିସ ଡିଜି ଅଭୟ, ନା ଦୁଃଖ ଶୁଣୁଛନ୍ତି ଅନୁଗୁଳ ଡିଆଇଜି। ଲୋପାମୁଦ୍ରା ସେତେବେଳେ ସବ୍ ଇନ୍ସପେକ୍ଟର ଥିଲା, ତ ତା ସହିତ ଇଲେକ୍ଟ୍ରିସିଟି ରିଲେସନ୍ଟା ମୁଁ ଫିଲ୍ କଲି, ଆଉ ସିଏ ବି ବାର ବାର ଫୋନ୍ରେ ସବୁ ଇଲେକ୍ଟ୍ରି ମେସେଜ୍ ସବୁ ଦିଏ, ତ ମୁଁ ପଚାରିବାରୁ ବି ଦିହାଙ୍କ ଆର୍ଟଫୁଲି ମୋତେ ବିଭିନ୍ନ ପ୍ରକାର ଛଳନାରେ ଖସି ଯାଉଥିଲେ ଏବଂ କହୁଥିଲେ ଯେ ଆମର କେବଳ ପ୍ରଫେସନାଲ ରିଲେସନ୍ ବୋଲି। ମୁଁ ଭଞ୍ଜନଗରରେ ଜାଣିଲି, ତାପରେ ଆମର ପୋଷ୍ଟିଂ ହେଲା ଭଞ୍ଜନଗରରେ, ତାଙ୍କର ପୋଷ୍ଟିଂ ହେଇଥିଲା ଭଞ୍ଜନଗରରେ, ତ ଆମେ ସମସ୍ତେ ଭଞ୍ଜନଗରରେ ଥିଲୁ, ତ ମୁଁ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲି। ତାଙ୍କ ଏବେ ସେ SDPO ଅନୁଗୁଳରେ ଅଛନ୍ତି, ହଁ ଆଇଏସି ନାଇଁ SDPO ଭାବରେ କାମ କରୁଛନ୍ତି। ଝିଅ ଅଛି ରାସଗୋବିନ୍ଦପୁର ଆଇଏସି ଅଛି ମୟୂରଭଞ୍ଜ। ହଁ ମୁଁ ଡିଜିଙ୍କୁ ଦିଆହେଇଛି, ଆମର DIGଙ୍କୁ ଦିଆହେଇଛି, ଆଉ ଆମର ମହିଳା କମିଶନଙ୍କୁ ଦିଆହେଇଛି, 5T ଆମର ପାଣ୍ଡିଆନଙ୍କୁ ଦିଆହେଇଛି। ନଜର ପକାନ୍ତୁ ଏଇ ଫଟୋ ଉପରେ, କେମିତି ଅସଂଯତ ଅବସ୍ଥାରେ ରହିଛନ୍ତି SDPO ବାବୁ, ଆଉ ବାବୁଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଖୋଦ ତାଙ୍କ ପତ୍ନୀ ମମତା ସାହୁ। ଭଞ୍ଜନଗରରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ମ୍ୟୁଚୁଆଲ, ହେଲେ ସୁଧୁରି ନଥିଲେ SDPO ଅଶ୍ୱିନୀ ସାହୁ। ଅନୁଗୁଳ SDPO ଅଶ୍ୱିନୀ ସାହୁ ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ମୟୂରଭଞ୍ଜରେ କାର୍ଯ୍ୟରତ ଜଣେ ଆଇଏସିଙ୍କୁ କରିଛନ୍ତି ଗୁପ୍ତ ବିବାହ, ପୋଲିସ ପୋଷାକର ଦମ୍ଭ ଦେଖାଇ ପତ୍ନୀଙ୍କୁ ଦେଉଛନ୍ତି ନିର୍ଯାତନା। ସେପଟେ ଚାକିରିରେ ଥିବା ପୋଲିସ ଅଫିସରଙ୍କ ବିରୋଧରେ ତାଙ୍କ ପତ୍ନୀ ଅଭିଯୋଗ ଆଣିଥିବା ବେଳେ କାହିଁକି ଗୃହ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଆଉ ଏ ନେଇ ଅଶ୍ୱିନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। କେସ୍ରେ ଯେହେତୁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବୋଥ୍ ଦି ଆକ୍ୟୁଜ୍ ପର୍ସନ୍ସ ଆର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଇଟା ହେଉଛି ଗୋଟେ ଭାଓଲେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଣ୍ଡକ୍ଟ ରୁଲ୍, ତେଣୁ ବୋଥ୍ ଆର୍ ଲାଏବୁଲ୍ ଫର୍ ପନିସମେଣ୍ଟ। ଏବଂ ଦୁଇ ଜଣ ଯାକ ବିରୁଦ୍ଧରେ ବର୍ତ୍ତମାନ ତ ଗୋଟେ ଏନ୍କ୍ୱାରି କଣ୍ଡକ୍ଟ କରାଯିବ, ତାଙ୍କ ଡିପାର୍ଟମେଣ୍ଟାଲ ଏନ୍କ୍ୱାରି, ଆଉ ଯେହେତୁ ସେମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ପାୱାରରେ ଥାଇକି ତାଙ୍କ ଏଗେନଷ୍ଟରେ ଯଦି କିଛି ଏନ୍କ୍ୱାରି ହୁଏ, ଏଇଟା ପ୍ରପର୍ ଏନ୍କ୍ୱାରି ହୋଇପାରିବ ବୋଲି ମୁଁ କାହିଁ ବିଶ୍ୱାସ କରୁଥିଲି। ନଜର ପକାନ୍ତୁ ଏଇ ଅଭିଯୋଗ ପତ୍ର ଉପରେ, ଗୁହାରି କରି କରି ନିରାଶ ହୋଇଛନ୍ତି ମମତା। କେବଳ ଧୋକା ଦେଇନାହାନ୍ତି SDPO ସ୍ୱାମୀ ଅଶ୍ୱିନୀ ସାହୁ, ବରଂ ମମତାଙ୍କୁ ଧୋକା ଦେଇଛି ଗୃହ ବିଭାଗ, ଧୋକା ଦେଇଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଆଉ ଧୋକା ଦେଇଛନ୍ତି ପୋଲିସ DGP ଓ ଅନୁଗୁଳ DIG। ଗୋଟିଏ ପଟେ ମୁଖିଆ ମହିଳାଙ୍କ ସମ୍ମାନର କଥା କହୁଥିବା ବେଳେ ଖୋଦ ପୋଲିସ ବିଭାଗର ଜଣେ କର୍ମଚାରୀଙ୍କ ପତ୍ନୀ ନ୍ୟାୟ ପାଇପାରୁନାହାନ୍ତି। କିଏ ସୁରକ୍ଷା ଦେଉଛି SDPO ଅଶ୍ୱିନୀ ବାବୁଙ୍କୁ, କାହା ଛତ୍ର ଛାୟା ତଳେ ରହି ଏପରି କାମ କରୁଛନ୍ତି SDPO ବାବୁ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।